ହରପୃଷ୍ଟ ଘର ହେଉଥିବା ବେଳେ ଆବିର୍ଭାବ ହୁଅନ୍ତି ଜଗତ ଜନନୀ ମା ଦୁର୍ଗା। ନବମୀ ଦଶମୀର ଅଷ୍ଟମୀ ଓ ନବମୀର ସନ୍ଧିକ୍ଷଣରେ ମହିଷାସୁରକୁ ବଦ୍ଧ କରି ରହି କରନ୍ତି ଧରାବାସୀ ଏବଂ ଆଶୀର୍ବାଦର ଏହି ବିଜୟ ଉତ୍ସବକୁ ଧରାବାସୀ ପାଳନ କରନ୍ତି ବିଜୟ ଦଶମୀ। ଏବଂ ଏହି ପରିପ୍ରେକ୍ଷୀରେ ବଲାଙ୍ଗୀରରେ ମଧ୍ୟ ବିଭିନ୍ନ ଜାଗାରେ ପ୍ରାୟ 19 ସ୍ଥାନରେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି। ତ ବର୍ତ୍ତମାନ ଆମେ ହେଉଛୁ ରାଜେନ୍ଦ୍ରପଡ଼ା ସ୍ଥିତ ପୂଜା ମଣ୍ଡପ। ଆପଣମାନେ ଦେଖିପାରୁଥିବେ ଏଠିକାର ପୂଜା ମଣ୍ଡପ ଯେମିତି ଐତିହାସିକ ରାଣୀପୁରୀ ହୋଟେଲ ମନ୍ଦିର ଢାଞ୍ଚାରେ ତିଆରି ହୋଇଛି ଏବଂ ଦେଖି ବହୁତ ଆକର୍ଷଣୀୟ ହେଉଛି। ଦେଖିପାରୁଥିବେ ଜନସମାଗମରୁ ଆସନ୍ତୁ ପଚାରି ବୁଝିବ ସିଧାସଳଖ ଯିବ କ'ଣ କହୁଛନ୍ତି ଦର୍ଶକ। ଆଜି ଆମେ ଆସିକି ଦେଖୁଛୁ ପୁରା ଅଭିକ 64 ଯୋଗିନୀ ବଲାଙ୍ଗୀର ରାଜେନ୍ଦ୍ରପଡ଼ାରେ ଠିଆ ହେଇଛି। ଆଉ ଖୁସି ଲାଗୁଛି ଯେ 6ରୁ 9ମ ଶତାବ୍ଦୀରେ ତିଆରି ରାଣୀପୁର ଝରିଆଲ ଆଜି ଅବହେଳିତ ହୋଇଯାଇଛି। ସେହି ରାଣୀପୁର ଝରିଆଲର ଯୋଗିନୀଙ୍କୁ ଇନେ ଅବିକଳ ଭାବେ ଠିଆ କରିକିରି ଦିନ ଜନସାଧାରଣକୁ ଦେଖାଯାଉଛି। ଆଉ ଏତାର ଦ୍ୱାରା କାଣା ହେବା ପ୍ରଚାର ପ୍ରସାର ଅନୁଭୂତି ହେବା ଆଉ ଲୋକ ଜାଣିପାରିବେ ଯେ 64 ଯୋଗିନୀ କାଣା ଜନ୍ମ ଅଛି ସବୁ ଜିନିଷ ବୁଝିପାରିବେ। ତାର ଦ୍ୱାରା ଲୋକ ଗୋଟେ ଧାରଣା ହେବା ଯେ ଆମର ବଲାଙ୍ଗୀର ଜିଲ୍ଲାରେ ଏହି ପ୍ରକାର ଐତିହାସିକ ଅଛି ଆଉ ତାର ପ୍ରତି ତାଙ୍କର ଦରଦ ରହିବାସୀ ତେଣୁ ଭଲ ପଦକ୍ଷେପ ବୋଲିକରି ଆମେ ଖୁସି ହୋଇକରି ଆସିଲୁ। ସରକାର ବାହାରୁ ଯେତେ ଜଲ୍ଦି ହେଲା ଏଇ ପିଠାରେ ଧ୍ୟାନ ନେବା କଥା। ଆଉ ମୋଦିଜୀ ତ 2019 କହିକରି ଯାଇଥିଲେ ବଲାଙ୍ଗୀର ମାଟିରେ ତ ସେଟାକେ ବହୁତ ଜଲ୍ଦି କାମରେ ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଦେଖୁ ଆମ ରାଣୀପୁର 64 ଯୋଗିନୀର ଅନାଇଛି ମା ଦୁର୍ଗା ପୂଜା ଉତ୍ସବ ଲାଗି ତ ଆମେ ଦେଖି ବହୁତ ଖୁସି ଯାହା ବି ହଉ ଆମେ ଯେନ୍ ରାଣୀପୁର ଝରିଆଲ 64 ଯୋଗିନୀ 6ରୁ 9ମ ଶତାବ୍ଦୀରେ ତିଆରି ହୋଇଛି ଯେନ୍ 64 ଯୋଗିନୀ ସେନ ଚେଷ୍ଟା ଲାଗି ବହୁତ ଥର ଆମେ ଲାଗିଛୁ। ଅନେକ ଥର ଆମେ MP ମ୍ୟାଡ଼ାମ୍ ପାଖକେ ବି ଯାଇଛୁ ତା ସାଙ୍ଗେ ସାଙ୍ଗେ କଲେକ୍ଟର ଅଫିସ୍ ବି ଯାଇଛୁ ଭୁବନେଶ୍ୱର ବି ଯାଇଛୁ ଆର୍କୋଲୋଜି ଚିଫ୍ ସାର୍କୁ ବି ଭେଟିଛୁ କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡେଭଲପ୍ ହୋଇନି। ଯେତେବେଳେ 2019 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଆସିଥିଲେ ବଲାଙ୍ଗୀର ସେ ଟାଇମ୍ରେ ଘୋଷଣା କରିଥିଲେ ପଇସା ଦେବା ଲାଗି 40 କୋଟି ଟଙ୍କା କିନ୍ତୁ 4 ପଥର ଚେୟାର ଛଡ଼ା କୌଣସି ଡେଭଲପ୍ ହୋଇପାରିନି। ଯାହା ବି ହେଉ କମିଟିକୁ ବହୁତ ବହୁତ ଧନ୍ୟବାଦ ଦିଆହେଉଛି କି ବଲାଙ୍ଗୀର ଜିଲ୍ଲା ସୀମାନ୍ତରେ ଥିବା 64 ଯୋଗିନୀକୁ ଆଜି ବଲାଙ୍ଗୀର ଟାଉନ୍ରେ ସେମାନେ ପରିବେଶ କରିଛନ୍, ଲୋକକୁ ଦେଖେଇଛନ୍, ଲୋକର ଦୃଷ୍ଟି ଆକର୍ଷଣ କରିଛନ୍, ଲୋକ ଲୋଚନକେ ଆଣିଛନ୍, ସରକାର ବି ଦେଖିବେ କି ଯାହାଦ୍ୱାରା କି ଡେଭଲପ୍ ହେବା ବୋଲି ଆମର ଆଶା ଅଛି।